powered by Birla Opus Paints. Make life beautiful. Hello, hi, namaskar. Welcome to your favorite show, E3. Friends, E3 re apan mane dekhanti entertainment duniya ra sabu taacha taacha au updated news. जहाँ आपण मानक मूड को करि दे थाय एकदम ताजा ताले फ्रेंड्स आउ डेरी करिबानी चलंतु आरंभ करबा हमर आजिर E3 रो एक्साइटिंग एंड एंटरटेनिंग जर्नी फ्रेंड्स एबे आसंतु छिबा हमर प्रमोशन सेगमेंट को आउ देखिबा कोन सब नुवा कथा घटे छि आम बड़ परता आउ छोट परता रे आउ देखिबा आम स्वीट कविता कौन चटपटा स्टोरी आनी आम माने खास आपाय निकटने रिलीज हो जाए हिंदी हॉरर कॉमेडी वुल्फ लेयर 3 एथिरे देखिबा को मिलिछि जणे ओडिया पुंक कमाल असिस्टेंट डायरेक्टर भाबे काम करी चर्चारे राजकिशोर होता सोनपुर जिल्लार राजकिशोर होता या पूर्वरु अनेक सिनेमारे निज पारदर्शिता देखाइ सारिछन्ती आई आम कलाम कौन कितने पानी में ड्रीम गर्ल 2 भली सिनेमारे असिस्टेंट डायरेक्टर भाबे कार्य करितबा बळे ओडिसार कहानी द माउंटेन हॉकी सिनेमारो प्रयोजना मध्ये करिसेंती या परे सिनेमा वोलवलेया 3 रे ओडिया पोंको कमाल देखिबा को मिलिछि असिस्टेंट डायरेक्टर भाबे काम करी चर्चारे रहिसेंती राजकिशोर होता पुणी थरे ओडिया सिनेमा को कमबैक करिसेंती प्रयोजक प्रमोद स्वाई एवं महादेव प्रोडक्शन नुआ चलचित्र आशिक दीवाना जरिया रे से कमबैक करिवे बोली सांबादिक सम्मेलन रे सूचना देछेंती ए चलचित्र रे दीपक रिया प्रद्युम्न लेंका प्रीतिराज डिस्को रेड्डी प्रमुख अभिनय करिसेंती एक पारिवारिक कहानी को नहीं चलचित्र निर्माण होइतबा बेले ओडिया दर्शकों को पसंद आसीबो बोली प्रयोजन संस्था पक्षरो आशा रखा जायछि ଭଲ କଳାକାରମାନଙ୍କୁ ନେଇ ଭଲ ଟେକ୍ନିସିଆନମାନଙ୍କୁ ନେଇ ଗୋଟେ ଏତେ ଷ୍ଟ୍ରଙ୍ଗ ବ୍ୟାନର ମହାଦେବ ପ୍ରଡ଼କ୍ସନ୍ ଆଜି ଚଳଚ୍ଚିତ୍ର ନିର୍ମାଣ କରୁଛି ଏଇଟା ଗୋଟେ ଶୁଭ ସୂଚନା ଆମେ ଅଭିନନ୍ଦନ ଜଣାଉଛୁ ଚଳଚ୍ଚିତ୍ର ଶିଳ୍ପ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଦିଗକୁ ଆସୁଛି ଗୋଟେ ସୁଦିଗ ଭେରି ପଜିଟିଭ ଭଲ ଭଲ ହେଉଛି ଲୋକମାନେ ଦର୍ଶକମାନେ ହଲ୍କୁ ଫେରୁଛନ୍ତି ସେହି ସମୟରେ ଏ ଚଳଚ୍ଚିତ୍ର ପରିକଳ୍ପନା ଆଶା ବିଶ୍ୱାସ ଏ ଆଶିକ ଦିୱାନା ଆମେ କେତେ ଏଣ୍ଟରଟେନମେଣ୍ଟ କରିପାରୁଛେ ଦର୍ଶକଙ୍କୁ ଦର୍ଶକ ଯେଉଁ ପଇସା ଦେଉଛି ଗୋଟେ ଟିକେଟ୍କୁ 200 ଦେଉଛି କି 300 ଦେଉଛି ସେ ସେତିକି ତା ରିଟର୍ନ ପାଉଛି ନା ନାହିଁ ବଡ଼ କଥା ତେଣୁ ଯେହେତୁ ଏତେ ଦିନର ଫିଲ୍ମ କଲା ପରେ କିନ୍ତୁ ମୁଁ ଭାବୁଛି ଏବେ ଯେଉଁ ଡ୍ରାମାଟି କରୁଛି ଫ୍ୟାମିଲି ଡ୍ରାମା କରୁଛି ଯାହା ଆଜିକାଲି ସମାଜରେ ଯାହା ସବୁ ଘଟୁଛି ତାକୁ ନେଇକି ଫିଲ୍ମଟି କରାହେଇଛି ଆଉ ନିଶ୍ଚୟ ଦର୍ଶକ ଏ ଫିଲ୍ମକୁ ଭଲ ପାଇବେ ମୋକିମ୍ ଫାଉଣ୍ଡେସନ୍ ଏବଂ ମେଟ୍ରୋ ଗ୍ରୁପ୍ ସହଯୋଗିତାରେ ଆରୋମିରା ଦ୍ୱାରା ପ୍ରସ୍ତୁତ ତଥା ଦେବ ମେହେର ନିର୍ଦ୍ଦେଶିତ ହମୁ ନାମକ ଏକ ଭିନ୍ନ ସ୍ୱାଦର ଓଡ଼ିଆ ମ୍ୟୁଜିକାଲ ସର୍ଟ ଫିଲ୍ମ ମୁକ୍ତିଲାଭ କରିଛି ଅନେକ ଲୋକପ୍ରିୟ ଗୀତର ଗାୟିକା ଶ୍ରୀମତୀ ସୁସ୍ମିତା ଦାସଙ୍କ କଣ୍ଠରେ ଗୀତଟି ଭାରି ମନଛୁଆଁ ହୋଇଛି ସୁନ୍ଦର ଗୀତ ସାଙ୍ଗକୁ ଭିଡ଼ିଓଗ୍ରାଫି କାହାଣୀର ପରିକଳ୍ପନା ମଧ୍ୟ ନିଆରା ଦେବ ମେହେର ଜଣେ ଉଚ୍ଚକୋଟୀର ଯୁବ ନିର୍ଦ୍ଦେଶକ ତାଙ୍କ ପରିକଳ୍ପନା ମଧ୍ୟ ସମ୍ପୂର୍ଣ୍ଣ ନିଆରା ପୂର୍ବରୁ ଚଳଚ୍ଚିତ୍ର ଅଭିନେତ୍ରୀମାନଙ୍କୁ ନେଇ ମଞ୍ଚରେ ପ୍ରଦର୍ଶିତ କରିଥିବା ମ୍ୟୁଜିକାଲ ଡ୍ରାମା ଦେବଦାସରେ ସେ ବହୁ ପ୍ରଶଂସିତ ହୋଇ ଚର୍ଚ୍ଚାରେ ଥିଲେ ଏହି ମ୍ୟୁଜିକ୍ ଭିଡ଼ିଓର ପରିକଳ୍ପନା ମଧ୍ୟ ଠିକ୍ ସେହିପରି ନିଆରା ଏକ ସୁନ୍ଦର ପ୍ରେମ କାହାଣୀକୁ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶକ ଦେବ ସୋ ସବୁ ଟପ୍ କ୍ଲାସ୍ ଲେଭେଲ୍ର ଆର୍ଟ ସିନେମାଟୋଗ୍ରାଫି ମାନେ ଓଡ଼ିଶାରେ ଆମେ ୱାନ୍ ଅଫ୍ ଦ ବେଷ୍ଟ ଟୁ ବେଷ୍ଟ ଟିମ୍ ନେଇକି କରିଛୁ ତା'ର ସିନେମାଟୋଗ୍ରାଫି ପ୍ରତାପ ରାଉତ କରୁଛନ୍ତି ତା'ର ମ୍ୟୁଜିକ୍ କମ୍ପୋଜିସନ୍ ଅଭିଜିତ ମିଶ୍ର ଗାଇଛନ୍ତି ଆମର ସଙ୍ଗୀତ ନାଟକ ଏକାଡେମୀ ୱିନର ସୁସ୍ମିତା ମ୍ୟାଡ଼ାମ୍ ଆଣ୍ଡ ଅରମିର ଆଉ ସୁସ୍ମିତା ଦାସଙ୍କର ଆପଣ ତ କମ୍ବିନେସନ୍ ଦେଖିଥିବେ ଗୁଡ଼ାଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ମଧ୍ୟ ଆଇଗିରି ନନ୍ଦିନୀ ନୂଆ ଠିକଣାକୁ ପୃଥିବୀ ମନ୍ଥନ ସୋ ହଁ ମୁଁ ସେଇ ୟୁନିଭର୍ସରେ ଗୋଟେ ଭିଡ଼ିଓ ଯେଉଁଟାକି ମାନେ ବହୁତ ପର୍ସନାଲ୍ ବହୁତ ଡିପ୍ଲି ଇମୋସ୍ନାଲ୍ ଆଉ ଯେଉଁ 4 ମିନିଟ୍ର ଗୀତ ଅଛି ମୁଁ ବହୁତ ଆଶା କରୁଛି କି ଲୋକ ନିଜ ଲାଇଫ୍ର ସିଚୁଏସନ୍ ସହିତ ତାକୁ ରିଲେଟ୍ କରିକି ତାକୁ ଏନ୍ଜୟ କରିପାରିବେ ଏକ ସତ୍ୟ କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଙ୍ଗଲ ଜଲୁଛି ଏନେଇ ସଂସ୍ଥା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ଜଣେ ମଣିଷ ନିଶା କବଳରେ ପଡ଼ିବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ ତାହା ଉପରେ ଚଳଚ୍ଚିତ୍ର ଆଧାରିତ ଯେମିତି ଜଙ୍ଗଲ ଜଳିଲେ ସବୁଠି ତାର ପ୍ରଭାବ ପଡ଼ିଥାଏ ସେହିଭଳି ଜଣେ ନିଶାରେ ଖରାପ କାର୍ଯ୍ୟ କଲେ ପରିବାର ଏବଂ ସମାଜ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ ଏହା ଉପରେ ଚଳଚ୍ଚିତ୍ରର କାହାଣୀ ଆଧାରିତ ଚଳଚ୍ଚିତ୍ରରେ ଅଶ୍ରୁମୋଚନ ମହାନ୍ତି ପ୍ରଦ୍ୟୁମ୍ନ ଲେଙ୍କା ମଧୁସ୍ମିତା ବାରିକ ପ୍ରମୁଖ ଅଭିନୟ କରିଛନ୍ତି ଫ୍ରେଣ୍ଡସ୍ ଛୋଟିଆ ଛୋଟିଆ ଭିଜୁଆଲ୍ ପଛରେ ଲୁଚି ରହୁଛି ବଡ଼ ବଡ଼ କଥା କେଉଁ ସେଲିବ୍ରିଟି କ'ଣ କରୁଛନ୍ତି କେଉଁ ମୁଭି
କେଉଁ ୱେବସିରିଜ୍ର କିପରି ଚାଲିଛି ପ୍ରମୋସନ୍, ଏମିତି ଆହୁରି ଅନେକ ଚଟପଟା ଖବର ଆପଣମାନେ ବୋଧହୁଏ ଅନ୍ଦାଜ କରିସାରିବେଣି ମୁଁ କେଉଁ କଥା କହିବାକୁ ଚାହୁଁଛି। ୟେସ୍, ଟ୍ରେଣ୍ଡିଂ ମିକ୍ସଡ୍ ବ୍ୟାଗ୍। ଏବେ ଖୋଲିବା ଆମର ଟ୍ରେଣ୍ଡିଂ ମିକ୍ସଡ୍ ବ୍ୟାଗ୍। ଦେଖିବା ବଲିଉଡ଼ରେ ସେଲିବ୍ରିଟିଜ୍ମାନେ କେଉଁ କାରଣ ପାଇଁ ଏବେ ରହିଛନ୍ତି ଚର୍ଚ୍ଚାରେ। ଲେଟ୍ସ ଓପନ୍ ଦ ବ୍ୟାଗ୍। ଫିଲ୍ମ ମହରତରେ ନଜର ଆସିଲେ ଆମିର ଖାନ। ଆପଣମାନେ ଜାଣନ୍ତି ଆମିର ଖାନ ହେଉଛନ୍ତି ଏମିତି ଜଣେ ଆକ୍ଟର ଯିଏ କୌଣସି ଆୱାର୍ଡ ଫଙ୍କସନ୍ କିମ୍ବା ପାର୍ଟିରେ ଯୋଗ ଦିଅନ୍ତିନି। ମାତ୍ର ନିକଟରେ ତେରା ୟାର ହୁଁ ମୈଁ ନାମକ ଏକ ହିନ୍ଦୀ ମୁଭିର ମହରତରେ ଯୋଗ ଦେଇଥିଲେ ଆମିର। ତେବେ ସବୁଠୁ ବଡ଼ କଥା ହେଲା ତାଙ୍କ ସହିତ ଥିଲେ ଆକ୍ସନ୍ ଷ୍ଟାର ଅଜୟ ଦେବଗନ ଆଉ ପରେଶ ରାୱଲ ଏବଂ ଅରୁଣ ଇରାନୀ। ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଦେଖି ମିଡିଆ ଓ ଫ୍ୟାନ୍ ସମସ୍ତେ ଖୁସି ହୋଇଥିଲେ। ଆପଣମାନଙ୍କର ମନେଥିବ ଅନେକ ବର୍ଷ ତଳେ ଇସ୍କ ନାମକ ଏକ ମୁଭିରେ ଏକାଠି ନଜର ଆସିଥିଲେ ଅମିର ଆଉ ଅଜୟ। ବିଶ୍ୱର ସବୁଠୁ ବଡ଼ ୟୁଟ୍ୟୁବର କିଏ ଜାଣନ୍ତି? ଆପଣମାନେ ନିଶ୍ଚୟ ଜାଣନ୍ତି, ସିଏ ହେଉଛନ୍ତି ମିଷ୍ଟର ବିଷ୍ଟ, ଯାହାଙ୍କ ପ୍ରକୃତ ନାଁ ହେଲା ଜେମ୍ସ ଷ୍ଟିଫେନ୍ ଡୋନାଲ୍ଡସନ୍। ଏ ନିକଟରେ ଭାରତ ଆସିଥିଲେ ବିଷ୍ଟ। ତାଙ୍କ ସହ ଥିଲେ ଆମେରିକାନ୍ ସୋସିଆଲ ମିଡିଆ ଇନ୍ଫ୍ଲୁଏନ୍ସର ଆଉ ପ୍ରଫେସନାଲ ରେସ୍ଲର ଲୋଗାନ ପଲ। ଦୁହିଙ୍କୁ ଦେଖିବାକୁ ମିଳିଥିଲା ମୁମ୍ବାଇର ପବ୍ଲିକ ପ୍ଲେସ୍ରେ ଅଟୋ ରିକ୍ସାରେ। ତେବେ ବିଷ୍ଟ ଅଟୋରେ ବସିଥିବା ବେଳେ ଲୋଗାନ ପଲ ଅଟୋ ଡ୍ରାଇଭ୍ କରିବା ଦେଖାଯାଇଥିଲା। କୌଣସି ଏକ ବ୍ରାଣ୍ଡର ପ୍ରଚାର ପାଇଁ ଭାରତ ଆସିଥିଲେ ମିଷ୍ଟର ବିଷ୍ଟ, ଆଉ ତା ପୂର୍ବରୁ ମୁମ୍ବାଇ ଏୟାରପୋର୍ଟରେ ଓହ୍ଲାଇ ଅନେକ ଫ୍ୟାନ୍ସଙ୍କ ସହ ସେଲ୍ଫି ନେବାର ନଜର ଆସିଥିଲେ ବିଷ୍ଟ। ଇଣ୍ଡିଆନ୍ ସ୍ପୋର୍ଟସ୍ ଅନର୍ସ ଇଭେଣ୍ଟରେ ରେଡ୍ କାର୍ପେଟ୍ରେ ନଜର ଆସିଲେ ଅନନ୍ୟା ପାଣ୍ଡେ ଆଉ ମୁକେଶ ଛାବ୍ରା। ଅନନ୍ୟା ପାଣ୍ଡେଙ୍କୁ ତ ଆପଣମାନେ ଜାଣନ୍ତି, ମୁକେଶ ଛାବ୍ରା ହେଉଛନ୍ତି ଜଣେ ପପୁଲାର ବଲିଉଡ୍ ଫିଲ୍ମ ମେକର ଆଉ କାଷ୍ଟିଂ ଡିରେକ୍ଟର। ଇଣ୍ଡିଆନ୍ ସ୍ପୋର୍ଟସ୍ ଅନର୍ସ ରେଡ୍ କାର୍ପେଟ୍ରେ ମଧ୍ୟ ନଜର ଆସିଥିଲେ ୱୁଲ୍ଫ ଅଫ୍ ଫେମ୍ କାର୍ତ୍ତିକ ଆର୍ୟନ। 2025ରେ ବଡ଼ ପରଦାକୁ ଆସୁଛି ଜଲି LLP 3। ଏଥିରେ ଏକା ସାଙ୍ଗରେ ନଜର ଆସିବେ ଦୁଇ ଜଲି ମାନେ ଅର୍ଷଦ ୱାର୍ସୀ ଆଉ ଅକ୍ଷୟ କୁମାର। ସେଇଥିପାଇଁ ଏବେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଯାଇ ନିଜ ମୁଭିର ପ୍ରଚାର କରିବା ଆରମ୍ଭ କରିଦେଲେଣି ଅର୍ଷଦ ୱାର୍ସୀ। ବଲିଉଡ୍ରେ ବିସି ମୁଭି ହାତରେ ନଥିବାରୁ ଏବେ ସାଉଥ୍ ମୁଭିରେ ବେଶ୍ ଆକ୍ଟିଭ୍ ଅଛନ୍ତି କିସିଂ ବୟ ଇମ୍ରାନ ହାଶମୀ। ସାଉଥ୍ରେ କିଛି ହିଟ୍ ମୁଭି ଦେବା ପରେ ଏବେ ଅପକମିଂ ମୁଭି ପାଇଁ ସାଉଥ୍ର ଏକ ଲୋକେସନ୍କୁ ଉଡ଼ିଛନ୍ତି ସେ। ନିକଟରେ ସେ ନଜର ଆସିଥିଲେ ମୁମ୍ବାଇ ଏୟାରପୋର୍ଟରେ। ସୁପରଷ୍ଟାର ମିଷ୍ଟର ପରଫେକ୍ସନିଷ୍ଟ ଅମିର ଖାନଙ୍କ ପୁତୁରା ଆକ୍ଟର ଇମ୍ରାନ ଖାନଙ୍କୁ ଆପଣମାନେ ଭୁଲି ନଥିବେ ନିଶ୍ଚୟ। ଲାଷ୍ଟ ଟାଇମ୍ ତାଙ୍କର ହିନ୍ଦୀ ମୁଭି ଆସିଥିଲା କଟି ବଟି, ଯାହା ରିଲିଜ୍ ହୋଇଥିଲା 2015ରେ। ଏବେ ହାତରେ ସେପରି ମୁଭି ନଥିବାରୁ ନିଜ ଗର୍ଲଫ୍ରେଣ୍ଡ ଲେଖା ୱାଶିଂଟନ୍ଙ୍କ ସହ ଦେଶ ବିଦେଶ ବୁଲୁଛନ୍ତି ଇମ୍ରାନ। 2024ରେ ଦୁଇ ଦୁଇଟି ହିଟ୍ ମୁଭି ଦେଇଛନ୍ତି ଆକ୍ଟର କାର୍ତ୍ତିକ ଆର୍ୟନ, ଚନ୍ଦୁ ଚମ୍ପିଅନ୍ ଆଉ ୱୁଲ୍ଫଲେୟାର 3। ଏବେ ତାଙ୍କର ମାର୍କେଟ ପ୍ରାଇସ୍ ମଧ୍ୟ ବଢ଼ିଛି। ଟି ସିରିଜ୍ ପ୍ରଯୋଜନା ସଂସ୍ଥା ଅପକମିଂ ମୁଭିରେ ଏବେ ନଜର ଆସିବେ କାର୍ତ୍ତିକ, ଆଉ ସେଥିପାଇଁ ଆଜିକାଲି ସେ ନଜର ଆସୁଛନ୍ତି ମୁମ୍ବାଇର ଟି ସିରିଜ୍ ଅଫିସରେ। 2025ରେ ବଡ଼ ପରଦାକୁ ଆସୁଛି ସାଉଥ୍ ସୁପରଷ୍ଟାର ରାମଚରଣଙ୍କ ତାମିଲ ବିଗ୍ ବଜେଟ୍ ମୁଭି ଗେମ୍ ଚେଞ୍ଜର। ଏଥିରେ ତାଙ୍କ ଅପୋଜିଟ୍ରେ ନଜର ଆସିବେ ବଲିଉଡ୍ ଆକ୍ଟ୍ରେସ୍ କିଆରା ଆଡଭାନୀ। ନିକଟରେ ଲଞ୍ଚ ହୋଇଛି ଏହାର ଏକ ଟିଜର। ଏହି ଲଞ୍ଚିଂ ସେରିମନିରେ ଯୋଗ ଦେବାକୁ ଚେନ୍ନାଇରେ ପହଞ୍ଚିଥିଲେ କିଆରା। 2025 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି କିଆରା ଆଡଭାନୀ ଆଉ ରିତିକ ରୋଶନ ଷ୍ଟାରର ପାଟ୍ରିଟିକ୍ ମୁଭି ୱାର୍ 2। ଏହାର ସୁଟିଂ ପାଇଁ ନିଜକୁ ଏବେ ବେଶ୍ ବିଜି ରଖୁଛନ୍ତି କିଆରା। 2025ରେ ସେ ଦେବାକୁ ଯାଉଛନ୍ତି 3ଟି ବିଗ୍ ବଜେଟ୍ ମୁଭି, ଗେମ୍ ଚେଞ୍ଜର, ୱାର୍ 2 ଆଉ ଟକ୍ସିକ୍। ନିକଟରେ ଟକ୍ସିକ୍ର ସୁଟିଂ ସମୟରେ ମୁମ୍ବାଇର ବର୍ଷାଭା ମାଛଧରା ଜେଟିରେ ନଜର ଆସିଥିଲେ କିଆରା। ଏବେ ସେମିତି କିଛି ମୁଭି ନାହିଁ ବଲିଉଡ୍ ଆକ୍ଟ୍ରେସ୍ ମୌନୀ ରାୟଙ୍କ ହାତରେ। 2024 ଏପ୍ରିଲରେ ରିଲିଜ୍ ହୋଇଥିଲା ତାଙ୍କର ଲଭ୍ ସେକ୍ସ ଧୋକା 2 ଆଉ ବ୍ଲାକ୍ଆଉଟ୍, ଯାହା ଫ୍ଲପ୍ ହୋଇଥିଲା। ତେବେ ଆଗକୁ ଆସୁଛି ତାଙ୍କ ଅଭିନୀତ ଅପକମିଂ ମୁଭି ଦ ଭର୍ଜିନ୍ ଟ୍ରୀ, ଯାହାର ସୁଟିଂ ସରିଛି। ହାତରେ ମୁଭି ନଥିବାରୁ ମୌନୀ ଏବେ ଗୋଆରେ ଛୁଟି କଟାଉଛନ୍ତି। କ୍ରିକେଟ୍ ଷ୍ଟାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସର୍ବିଆନ୍ ପତ୍ନୀ ନତାଶା ସ୍ତାନକୋଭିଙ୍କୁ ତ ଆପଣମାନେ ଜାଣିଥିବେ ନିଶ୍ଚୟ। 4 ବର୍ଷର ମ୍ୟାରେଜ୍ ଲାଇଫ୍ ପରେ ଦୁହେଁ ନିକଟରେ ଅଲଗା ହୋଇଯାଇଥିଲେ, ଆଉ ସେମାନଙ୍କର ଗୋଟେ ପୁଅ ମଧ୍ୟ ରହିଛି। ତେବେ ଅଲଗା ହୋଇ ନିଜ ଦେଶ ସର୍ବିଆ ଯିବା ପରେ ମଧ୍ୟ ଭାରତକୁ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭୁଲି ନାହାନ୍ତି ନତାଶା। ଏବେ ନିକଟରେ ଆସିଥିଲେ ମୁମ୍ବାଇ ଆଉ ଭେଟିଥିଲେ ନିଜର ପୁରୁଣା ପରିବାରକୁ।
ଅଭିନୟରୁ କେବେଠାରୁ ସନ୍ନ୍ୟାସ ନେଇ ସାରିଛନ୍ତି ବିଗତ ଦିନର ବଲିଉଡ ଲଭର ବୟ ଆଉ କପୁର ଖାନଦାନର ଭେଟରାନ ଆକ୍ଟର ରଣଧୀର କପୁର। दुई झ करिश्मा और करीनांक मध्यरु करीना केवल एबे एक्टिंग रे एक्टिव अछंती तबे केबे केबे इच्छा हले निज झियोमानंको घरको बुली आसंती रणधीर। निकट रिलीज हुई धमाका मचाउची रोहित सेट्टी को सिंघम अगेन तबे खास महाराष्ट्र मराठी फिल्म स्टार को पई मूवी रो एको स्पेशल स्क्रीनिंग कराई थिले रोहित एतरे जोगो देथले अनेको नामी दमी आउ यंग मराठा एक्टर्स। निकटरे एक ओटीटी प्लेटफॉर्म रे स्ट्रीमिंग होईची स्पाई वेब सीरीज सिटाडेल हनीवनी। इथिरे अंटागोनिस्ट साजिशंती एक्टर और मॉडल सकीब शलिंग जे एक्ट्रेस ह्यूमा क्रिस्टिन का भाई एवे निजो वेब सीरीज रे प्रमोशन रे लागिशंती सकीब। एक जबरदस्त माइथोलॉजिकल थ्रिलर को नै बडो पर्दा को आसुचंती एक्टर सिद्धार्थ मल्होत्रा। एबे मूवी रो शूटिंग चली थिबारु सेतिरे बिजी रहउचंती से मुंबई बाहरे शूटिंग हेउथिबारु निजे शेड्यूल रे पहुंचिबाकु पडुछे सेति पई आजकल अधिकांश समय रे एयरपोर्ट रे नजर आसुचंती से। मुंबई रो वर्सोवा माचदरा जेटी रे साउथ सुपरस्टार यस सेतरे एबे चली छि यस आउ कियारा आडवाणी को अभिनीत टॉक्सिक मूवी रो शूटिंग जेटी रे एक बोट रो दृश्य पई प्रथमे कियारा पहुंचबा परे यस को मध्य देखबा को मिलथिला। गुआरो माफिया रस को नै तयारी होई छि टॉक्सिक। मुंबई बांद्रा रे अछि फेमस हेयर कट सलून हकीम अलीम। यह हूँ अनेक बॉलीवुड एक्टर एक्ट्रेस और क्रिकेट स्टार को हेयर ड्रेसिंग रा एड्रेस वेटरन सुनील सेट्टी भी सेटरे अनेक समय नजर आसी थांती। एक्ट्रेस मॉडल और सोशल मीडिया इन्फ्लुएंसर उर्फी जावेद को तो आपण माने जानि छथि निश्चय नियर अंदाज रे कॉस्ट्यूम पिंदि सब बेले चर्चा रे रही थांती से जते बेले केऊ जगह को जिबा पई एयरपोर्ट को आसंती संगरे मीठा और उपहार आनी थांती से तंको फोटो नेबा को एयरपोर्ट रे पापारासी को भिड़ मध्य लागी थाए। क्रिकेट स्टार विराट कोहली को सा अधिकांश समय रे नजर आसंती तंको फिल्म स्टार पत्नी अनुष्का शर्मा एथरो किंतु तंको सा नथिले अनुष्का आउ फैमिली एकोटिया एयरपोर्ट रे देखी फैंस माने भी सेल्फी नेबा को भूली नथिले तबे कोनोसी कारण रो ऑफिशियल जणा पडुथिले विराट। निजर अपकमिंग मूवी गेम चेंजर को नै एबे बेस होपफुल अछंती साउथ एक्टर रामचरण। बिग बजेट रो ए मूवी 10 जनवरी 2025 रे रिलीज हेबा को जाउछे। रामचरण को स नजर आसीबे कियारा आडवाणी ए पॉलिटिकल ड्रामा पई एबे थारु प्रमोशन रे लागी पडिछंती रामचरण। माय डियर फ्रेंड्स आपण माने जानते आमो राज्य रे विभिन्न समय रे विभिन्न प्रकार रो इवेंट सब अनुष्ठित हुए माने कल्चरल आउ फिल्म इवेंट्स से सबु इवेंट्स रे कला संस्कृतिर झलक रहिबा सह मनोरंजन रो खोराक मध्य रही थाए। एबे प्रोग्राम आरंभ रु चालंतु जिबा सेमिति किछि इवेंट्स को देखिबा कोन सबु रहिछि आपणक पाई। आसुछि क्रिसमस और नुआ वर्ष सांता क्लॉस सह झुमिबा सह नुआ वर्ष को सेलिब्रेट पाई आज छरो आरंभ होइछि प्रस्तुति। एति पाई भुवनेश्वर एक होटल रे आयोजित हो जाइछि केक मिक्सिंग उत्सव। सारा भारत वर्ष रो प्राय 60 प्रकार ड्राई फ्रूट सह रेड वाइन जाम मिक्स लिकर रे प्रस्तुत चालिछि इंग्लिश फ्लेवर मिक्स केक। 20 जन सेफ एथिरे लागिथवा बळे म्युजिक रो ताळे ताळे प्रस्तुत हेउछि केक। ए केक को 30 दिन पर्यंत बंद घरे संरक्षित करी रखा जिबा परे 25 डिसेंबर रे या को साधारण लोक ओ अतिथि मानक पई उपलब्ध हेबो। नवंबर 17 रे राज्य चलचित्र पुरस्कार सम्मान हेबनी दुर्नीति रहिबनी अनियमितता। संस्कृति विभाग रो मंत्री सूर्यवंशी सुरजक फोकस रे ओडिया भाषा साहित्य संस्कृति विभाग विभाग हेबो नवकळीबर बदलिब ढांचा पूरण हेबो समस्त पदवी एभळी किछि निष्पत्ति नेइछंती विभागीय मंत्री सूर्यवंशी सुरज। एथिस 3 रु 4 वर्ष हेबो पड़ी रहिथिबा ओडिसा राज्य चलचित्र पुरस्कार मध्य प्रदान करा जिवो आसंता 17 तारिख रे। चलचित्र स विभाग अधीन अन्यान पुरस्कार बाकी पड़िछि एहाकु जातीय पुरस्कार शैली रे अनुकरण करि दिया जिवो। विचारकंक द्वारा विचार होई मुद्दा लफाफा मध्यरे थिबा विभिन्न वर्गर श्रेष्ठ पुरस्कारक नांगुडीक घोषणा करा जिवो। या परे पुरस्कार प्रदान करा जिवो आ एई निष्पत्ति को स्वागत जणाइछंती सिने समीक्षक ओ अभिनेता। तथ्य अनुसार गत 2-3 वर्ष हला राज्य चलचित्र पुरस्कार रो परिचालना जुरी मनोनयन एवं पुरस्कार उत्सव रो आयोजन दायित्व संपूर्ण रूपे ओडिसा चलचित्र उन्नयन निगम बा ओएफडीसी हातकु टेकी दिया जायछि।
ଯାହାଦ୍ୱାରା ବ୍ୟାପକ ଦୁର୍ନୀତି ଅବ୍ୟବସ୍ଥା ଲାଗି ରହିଛି। ଏଥିସହ ସବୁଠାରୁ ବଡ଼ କଥା 2020 ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇ ନାହିଁ। ଗତବର୍ଷ ଅଗଷ୍ଟରେ ଏକାବେଳେ ତିନି ବର୍ଷ ପାଇଁ 2020-21-22 ମସିହା ପର୍ଯ୍ୟନ୍ତ 32, 33 ଓ 34ତମ ରାଜ୍ୟ ଚଳଚ୍ଚିତ୍ର ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ଦୁଇ ମାସ ପରେ 9, 10 ଓ 11ତମ ଟେଲି ପୁରସ୍କାର ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ଚଳଚ୍ଚିତ୍ର ଆବେଦନ ବିଜ୍ଞପ୍ତିକୁ ବର୍ଷେ ପୂରିଥିବା ବେଳେ ଗୋଟିଏ ବର୍ଷର ବି ପୁରସ୍କାର ପ୍ରଦାନ କରାଯାଇ ନାହିଁ। ରାଜ୍ୟ ସଂଗ୍ରହାଳୟରେ ଉଦ୍ଘାଟିତ ହେଲା ଚିତ୍ରକଳା ଶିବିର। ଓଡ଼ିଶାର 30 ଜଣ ଚିତ୍ରକରଙ୍କ ତୁଳିରେ ଉଭା ହେଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ କିଶୋରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟସ୍ଥିତ କଳିଙ୍ଗ ଆର୍ଟ ଗ୍ୟାଲେରୀଠାରେ ଏହି ଚିତ୍ରକଳା ଶିବିରର ଆୟୋଜିତ ହୋଇଯାଇଛି। ନଭେମ୍ବର 12 ଯାଏଁ ଅନୁଷ୍ଠିତ ହୋଇଥିଲା ଏହି ଶିବିର, ଯେଉଁଥିରେ ଓଡ଼ିଶାର ଚିତ୍ରକାର ସାମିଲ ହୋଇଥିବା ବେଳେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କର୍ମଶାଳା ସାମିଲ ଥିଲା। ହରେକୃଷ୍ଣ ମହତାବଙ୍କ ଜୀବନଶୈଳୀକୁ ନେଇ ରଙ୍ଗତୁଳିରେ ଚିତ୍ରକାର ସଜାଉଥିବା ବେଳେ କର୍ମଶାଳାର ଉଦ୍ଯାପନୀ ଉତ୍ସବରେ ଏହା ପ୍ରଦର୍ଶିତ ହୋଇଥିଲା। ସ୍ତ୍ରୀ ଶକ୍ତି ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଯାଇଛି ଟପ୍ ମଡେଲ ସୋ ଓ ବ୍ୟବସାୟ ପୁରସ୍କାର ସମ୍ମିଳନୀ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ। ବିଜୟୀ ମଡେଲ ଓ ସଫଳ ମହିଳା ଉଦ୍ୟୋଗୀଙ୍କୁ ପୁରସ୍କାର ଦେବା ସହ ଉତ୍ସାହିତ କରିଛନ୍ତି ମହିମା। ରବିବାର ଏହି କାର୍ଯ୍ୟକ୍ରମରେ ଟପ୍ ମଡେଲ ଓଡ଼ିଶାର ସଭାପତି ସବିତା ମହାକୁଡ ଏ ସମୟରେ ଉପସ୍ଥିତ ରହିଥିଲେ, କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଭା ଅନ୍ୱେଷଣ ଦାୟିତ୍ୱ ବହନ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଗୁଡ଼ଲି ରଥ, ଅଭିନେତ୍ରୀ ଅନୁ ଚୌଧୁରୀ, ଅଭିନେତା ଭୂପିନ୍ଦରଙ୍କ ସହ ଗାୟତ୍ରୀ ବେହେରା ଓ ସସ୍ମିତା। ଦ୍ୱିତୀୟ ବା ଗାଉନ୍ ଓ ପ୍ରଶ୍ନ ଉତ୍ତର ରାଉଣ୍ଡରେ ମହିମା ଚୌଧୁରୀ ମୁଖ୍ୟ ଜଜ୍ ଭାବରେ ରହିଥିଲେ ଓ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବଛା ବଛା ପ୍ରତିଭାଙ୍କୁ ପୁରସ୍କୃତ କରିଥିଲେ ମହିମା ଚୌଧୁରୀ। ଓଡ଼ିଶାରେ ବଲିଉଡ୍ର ମୋଷ୍ଟ ବ୍ୟୁଟିଫୁଲ୍ ଆଣ୍ଡ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ମହିମା ଚୌଧୁରୀ ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ଅଭିନେତ୍ରୀ। मैम स्वागत है और गेस्ट न्यूज़ में। थैंक यू, आपने मुझे सबसे टैलेंटेड और सबसे खूबसूरत कहा, आज तक किसी ने ऐसा कहा नहीं है। थैंक यू वेरी मच। उड़ीसा आपको कैसा लगा? बहुत अच्छा, मुझे उड़ीसा बहुत पसंद है। इतना साफ़ सुथरा है और अभी यहाँ पे कल्चर तो था ही, बट आई नो यहाँ पे हॉकी टूर्नामेंट किस इंटरनेशनल लेवल पे होता है एंड यहाँ के लोग बहुत बहुत सिंपल हैं, वो अच्छा लगता है। उड़ीसा का क्या क्या चीज़ आपको पसंद है और उड़ीसा का लोग आपको? उड़ीसा के लोग, उड़ीसा का ये जो जगन्नाथ जी का एक जो वाइब्रेशन है वो इस जगह है और यहाँ की हर चीज़ जैसे साड़ियाँ और जो मतलब जितनी भी कारीगरी वो करते हैं, यहाँ का हैंडीक्राफ्ट्स अच्छा लगता है, यहाँ का खाना अच्छा लगता है। यहाँ पर आते ही मैंने उड़िया टाइप का खाना बनवाया और यहाँ की मिठाई अच्छी लगती है, बस अच्छा, बहुत मज़ेदार जगह है। जो लोग बॉलीवुड में काम करने के लिए चाहते हो, इस लोगों का क्या टिप्स देना चाहते हो? जो बॉलीवुड में आना चाहते हैं बच्चे बहुत हैं, तो उनको अभी भी जैसे स्कूल में हैं या कॉलेज में हैं तो अभी से जैसे जो क्रिकेटर बनना चाहते हैं वो बचपन से बैटिंग करना या बॉलिंग करना सीखते हैं, ऐसे ही आप भी जितने भी नाटक हैं, प्लेज हैं, छोटे बड़े, उसमें आप हिस्सा लो। घर में भी आप सबके पास मोबाइल फ़ोन्स हैं, घर में छोटे छोटे वीडियोस बनाओ और अपना जितना आप प्रैक्टिस करोगे, जितना आप बनाओगे, जितना आप हिस्सा लोगे, जितना आप पार्टिसिपेट करोगे, जहाँ जहाँ कॉम्पिटिशन्स हैं, जहाँ जहाँ थिएटर है वहाँ पे आप जितना पार्टिसिपेट करोगे, जितना हिस्सा लोगे, उतने आप अच्छे होते जाओगे और वहीं से आपको अपनी जगह मिल जाएगी। सिर्फ घर में बैठने से, सोचने से कोई काम नहीं होता, तो करते रहो जो आपको अच्छा लगता है। फ्रेंड्स, मो सहित शेष जाए रही से आपको मेनि मेनि थैंक्स। एवे टाइम गुड बाय कहार हेले प्रमिज करुच्चे पुणी आसबे नेक्स्ट वीक रे पुणी किछि नुआ एंटरटेनमेंट न्यूज सहित। से पर्यंत मते विदाय दियंतु, नमस्कार। Powered by Birla Opus Paints. Make life beautiful. जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।